କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଝାଲିଆପଡ଼ା ନୂଆସାହିଠାରୁ ଝାଲିଆପଡ଼ା ସ୍କୁଲ ସାହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଖରାପ ହୋଇଯାଇଛି। ଏ ରାସ୍ତା ମଝିରେ ଏକ ନାଳରେ ଥିବା ପୋଲଟି ଆଜକୁ 3 ବର୍ଷ ହେବ ଭାଙ୍ଗିଯାଇଛି। ଏ ରାସ୍ତାରେ ପ୍ରତିଦିନ ଛାତ୍ରଛାତ୍ରୀମାନେ ଯିବା, ଗ୍ରାମବାସୀମାନେ ଯିବା ଆସିବା କରୁଥିବା ବେଳେ ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଚାରି ଚକିଆ ଗାଡ଼ିଗୁଡ଼ିକ ଯାତାୟାତରେ ଘୋର ଅସୁବିଧା ହେଉଛି। ବର୍ଷା ହେଲେ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ। ଫଳରେ ସ୍କୁଲ ଛାତ୍ରଛାତ୍ରୀ କିମ୍ବା କୌଣସି ରୋଗୀ ଡାକ୍ତରଖାନା ମଧ୍ୟ ଯାଇପାରନ୍ତି ନାହିଁ। ଏହି ରାସ୍ତା ଓ ପୋଲକୁ ମରାମତି ପାଇଁ ପଞ୍ଚାୟତ, ବ୍ଲକ ଏବଂ ବିଧାୟକଙ୍କୁ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ପୋଲ କାର୍ଯ୍ୟ ତୁରନ୍ତ ଆରମ୍ଭ ନ କଲେ ଆନ୍ଦୋଳନ କରିବା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଝାଲିଆପଡ଼ା ସ୍କୁଲ ପର୍ଯ୍ୟନ୍ତ ପାଖାପାଖି 1.5-2 କିଲୋମିଟର ରାସ୍ତା ନିହାତି କଦର୍ଯ୍ୟ ହୋଇଛି। ମାନେ କିଛି ବି ଆଉ ବର୍ଷା ଦିନରେ ଏମିତି ପରିସ୍ଥିତି ହଉଛି, ପ୍ରଥମ ଯଦି ବର୍ଷା ହେଲା ତ ସବୁ ମାଟି ଧୋଇ ନେଇଯାଉଛି, ପିଲା ଯାଇପାରୁନାହାନ୍ତି। ସେଇଠି ଅଙ୍ଗନବାଡି ଅଛି, ସ୍କୁଲ ଅଛି, ସବୁ ଝାଲିଆପଡ଼ାର ପିଲା ଏଇଥିରେ ଯିବା ଆସିବା କରୁଛନ୍ତି। ଗାଡି ମଟର ସବୁ ବନ୍ଦ ହେଇଯାଏ। ଦରକାର ପଡ଼ିଲେ ବି ଲୋକ, ବଡ ଲୋକକୁ ବି ଏ ପୋଲରେ ବସେଇ ନେଇଯାଇଛି ତାକୁ ଆଉ। ପୁଲିଆ ଆମର ଭାଙ୍ଗି ଯାଇଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି। ଏମିତି କି ସାର୍ ମାନେ ବି ବର୍ଷା ଦିନରେ ଜମା ଆସିପାରୁନାହାନ୍ତି। ଏମିତି ପରିସ୍ଥିତି ପଡିଥିଲା। ଏଗା ସବୁ ଭଳି ଯାଇଥିଲା ପୁରା। ଏ ଗାଡି ବାଲା ଆମର ସବୁ ମାଟି ଆଣିକିନା ପକେଇଛନ୍ତି, ତାପରେ ଯାଇକିନି ନା ଗାଡି ଯିବା ଆସିବା କରୁଛି। ତାପରେ ବାଇକ୍ ବାଲା ହିଁ ଯିବା ଆସିବାକୁ ଭାରି ଅସୁବିଧା। ଏମିତି କି ବାଇକ୍ ବାଲା ବି ନିଜେ ସେପଟେ ଓହ୍ଲେଇକିନା ଏପଟେ ଆସନ୍ତି, ତାପରେ ଆଉ ଥରେ ଗାଡି ଚଲେଇକି। ଅଛି ଯେ ଆମର ସେଇ ନୂଆସାହି ଛକରୁ ଆମର ୟୁପି ସ୍କୁଲ ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ। ଗାଡି ମଟର ଯିବା ଆସିବା କରିପାରୁନାହିଁ। ଆଉ ସେଠିରେ ଗୋଟେ ନାଳ ଯାଇଛି, ସେ ନାଳରେ ପୁଣି ପୋଲଟା ପୁରା ଭାଙ୍ଗି ଯାଇଛି। ତ ଛୁଆମାନେ ବର୍ଷା ଦିନେ ଯିବା ଆସିବା କରିପାରୁନାହାନ୍ତି, ସାର୍ ମାନେ ବି ଆସି ପାରୁନାହାନ୍ତି। ଏମିତି ବି ପରିସ୍ଥିତି ପଡ଼ିଛି ଯେ ମାନେ ଛୁଆ ବର୍ଷା ଦିନେ ଗଲା ବେଳକୁ ଭସେଇ ବି ନେଇଯାଇଛି ଛୁଆମାନଙ୍କୁ। ଆଉ ବଡ ଲୋକମାନେ ବି ତ ଯାଇପାରୁନାହାନ୍ତି। ସେପଟେ ଲୋକ ସେପଟେ ରୁହନ୍ତି, ଏପଟେ ଲୋକ ଏପଟେ ରୁହନ୍ତି। ତେଣୁ ଏ ରାସ୍ତାଟା ଅତି ଶୀଘ୍ର ମରାମତି ହଉ, ପୋଲ ବି ମରାମତି ହଉ ବୋଲି ମୁଁ ଭାବିଛି। ଆହୁରି 10-15ଟି ଗାଁ ସଦର ବ୍ଲକ, ଘଟଗାଁ ବ୍ଲକ ବି କନେକ୍ସନ ହେଇଛି। କିନ୍ତୁ ସେତେବେଳେ ଲୋକମାନେ ବହୁତ ଅସୁବିଧା ହୁଅନ୍ତି ଯିବା ଆସିବା ପାଇଁ। ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ଏ ପୋଲ ନୂଆ ପୋଲ ହଉ। ଆଉ ଆମ୍ବୁଲାନ୍ସରେ ତ ରୋଗୀକୁ ନେବା ପାଇଁ ବି ଆମେ 3-4 କିଲୋମିଟର ବୁଲିକିରି ବର୍ଷା ଦିନେ ନେବା ପାଇଁ ପଡୁଛି। ଆଉ ବର୍ତ୍ତମାନ ଯାହା ବି ହଉଛି, ଖାଲି ଯାହାର ଗାଡି ଅଛି ସେ ଗାଡି ବାଲା ହିଁ ନିଜେ ତାମାନେ ମାଟି ପକେଇକିରି ଯିବା ଆସିବା ହଉଛି। ଆଗାମୀ ଦିନରେ ଯଦି ନ ହୁଏ, ତାହେଲେ ଆମେ ଭୋଟ ବର୍ଜନ କରିବୁ। ପାଟନାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।